ନମସ୍କାର। ଚାଲନ୍ତୁ ମାଟିଦୀପରେ ଆଉ ଏକ ସଂଗୃହୀତ କାହାଣୀ ଶୁଣିବା। କାହାଣୀଟିର ଶୀର୍ଷକ ଫ୍ରାଙ୍କଲିନଙ୍କ ବତୀଖୁଣ୍ଟ। ଚାଲନ୍ତୁ ଶୁଣିବା। ୟୁଜି କୃଷ୍ଣମୂର୍ତ୍ତିଙ୍କୁ କେହି ଜଣେ ପଚାରିଲେ ଯେ ସଦ୍ଗୁରୁଙ୍କ କାର୍ଯ୍ୟ କିଭଳି ହୋଇଥାଏ? ୟୁଜିକେ ଏହାର ଉତ୍ତର ଦେଇ ବେଞ୍ଜାମିନ୍ ଫ୍ରାଙ୍କଲିନଙ୍କ ସମ୍ବନ୍ଧିତ ଏକ ଘଟଣା ବିଷୟରେ କହିଲେ। ସେତେବେଳେ ସଡ଼କ ବତୀଖୁଣ୍ଟର ବ୍ୟବସ୍ଥା ନଥିଲା। ଫିଲାଡେଲଫିଆରେ ରହୁଥିବା ବେଞ୍ଜାମିନ୍ ଫ୍ରାଙ୍କଲିନ୍ ପ୍ରଥମେ ନିଜ ଘର ସାମ୍ନାରେ ଏକ ସ୍ତମ୍ଭ ତିଆରି କରି ରାତି ହେବା ପରେ ତା ଉପରେ ବତୀ ବା ଦୀପଟିଏ ଜଳାଇ ରଖିଲେ। ଲୋକେ ଏହା ଦେଖି କହିଲେ, ଏହାଦ୍ୱାରା ତୁମେ କ'ଣ ଦେଖାଇବାକୁ ଚାହୁଁଛ? ତୁମ ପାଖରେ ବହୁତ ଟଙ୍କା ଅଛି? ବେଞ୍ଜାମିନ୍ କହିଲେ, ନା ନା ନା, କେବଳ ଏତିକି ଦେଖାଇବାକୁ ଚାହୁଁଛି ଯେ ମୋ ଘର ଆଗ ରାସ୍ତାରେ ବହୁତ ବଡ଼ ବଡ଼ ଗାତ ହୋଇଯାଇଛି। ସତ କଥାଟି ହେଲା, ପ୍ରତିଦିନ ଲୋକେ ସେଥିରେ ପଡ଼ି ଖଣ୍ଡିଆ ଖାବରା ହେଉଥିଲେ। ଲୋକେ କିନ୍ତୁ ତାକୁ ପରିହାସ କଲେ। କିଏ ତାଙ୍କ ଦୀପ ଲିଭାଇ ଦେଉଥିଲା ତ କିଏ ତାହା ଚୋରେଇ ନେଉଥିଲା। କିନ୍ତୁ ବେଞ୍ଜାମିନ୍ ପ୍ରତ୍ୟେକ ଦିନ ଦୀପ ରଖି ଚାଲିଲେ। ଅବଶ୍ୟ କିଛି ମାସ ପରେ ଲୋକେ ଏହାର ମହତ୍ତ୍ୱ ବୁଝିଲେ। ତାପରେ ସେ ସହରର ଲୋକେ ନିଜ ନିଜ ଘର ସାମ୍ନାରେ ସଡ଼କ କଡ଼ରେ ଦୀପ ଥୋଇଲେ। ଏହା ଦେଖି ନଗର ପ୍ରଶାସନ ମଧ୍ୟ ସଡ଼କରେ ବତୀଖୁଣ୍ଟ ଲଗାଇଲା ଏବଂ କ୍ରମେ ସାରା ପୃଥିବୀରେ ସଡ଼କ ଆଲୋକିତ ହେଲା। ଏହା କହି ସାରି ୟୁଜିକେ କହିଲେ, ସେ ଯାହା ହେଉ, ବେଞ୍ଜାମିନ୍ ଫ୍ରାଙ୍କଲିନଙ୍କ କଥାଟି ଥିଲା ସଦ୍ଗୁରୁର କାର୍ଯ୍ୟ ଭଳି। ତାହା ହେଉଛି ଅନ୍ଧକାର ମଧ୍ୟରେ ପଥ ଦେଖାଇଦେବା। ସଦ୍ଗୁରୁ ଚାହେଁ ନାହିଁ ଯେ ତୁମେ ତାର ଅନୁସରଣ କର। ସେ କେବଳ ଚାହେଁ ଯେ ଅନ୍ଧକାର ମଧ୍ୟରେ ବାଟଟି ଦିଶୁ। ଆଶା କରୁଛି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ। ଆପଣ ବି କାହା ଅନ୍ଧକାରର ବାଟଟିଏ ରୁହନ୍ତୁ। ରହୁଛି, ନମସ୍କାର।